बणी भी आसला दादा पर्टिकुलर सेऊ ही खाऊ ପରିବା ଗଲା ଗ୍ରୋସରୀ କାଠ ଗ୍ୟାସ୍ ଚୁଲା ଡବଲ ଗ୍ୟାସ୍ ଚୁଲା ସେ ଇଏ ଗ୍ରୋସରୀ ଉଷୁନା ଭାତ ହେବ ଉଷୁନା ଭାତ ଡାଲମା ବିଲାତି ଖଟା କ୍ଷୀରି ମାଛ ମହୁର କୋବି ଆଳୁ ଗଲା ଇଏ ଲେଖିଲା କ'ଣ 18 କେଜି ମୁଁ କରୁଛି 18 କେଜି ବାସୁମତୀ କରୁଛି 1.5 କିଲୋ 5ଟା ଅମୁଲ 50 ଲିଟର 1.5 କେଜିରେ ହେବନି ନା କମ୍ ହେବ 1.5 କେଜି କମିଯିବ ଚାଉଳ ଦେଇଯା ସେଇଠୁ ଦୁର୍ଗା ଜିନିଷ ଆଚ୍ଛା ଅମୁଲ 3 କେଜି କରିଛି ମୁଁ 5 କେଜି କରିଛି ତେଣୁ ମିଲ୍କ ମେଡ଼୍ 2ଟା କରିଥିଲି ମୁଁ ସେ କରିଛି 800 ପାଳ କାଜୁ 500 କିସମିଶ 500 ଚିନି 8 କେଜି କରିଛି ଚିନି 8 କେଜି କରିଛି ଖଟା ଚିନି ଦିଆଯାଏନି 8 କେଜି କରିଛି ମୁଁ କରିଛି 10 କେଜି